ପୁଣି ଭିଜିଲାନ୍ସ ଜାଲରେ ଭଦ୍ରକର ଜଣେ ସରକାରୀ ବାବୁ। ଏ ବାବୁଙ୍କ ନାଁରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଭିଜିଲାନ୍ସ ପାଖରେ ପୂର୍ବରୁ ଥିଲା। ସର୍ବଶିକ୍ଷା ଅଭିଯାନରେ ଏହି ବାବୁ ଜଣଙ୍କ ଅନେକ କିଛି ଚଳୁ କରୁଥିବାର ଚର୍ଚ୍ଚା ଦୀର୍ଘ ଦିନ ଧରି ସହରରେ ଚାଲି ଆସୁଥିଲା। ବାବୁଙ୍କ ବ୍ୟବହାରରେ କୁଆଡ଼େ ଅତିଷ୍ଠ ହୋଇପଡ଼ିଥିଲେ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ସାଧାରଣ ଲୋକ। ଇନ୍ଦ୍ରଚନ୍ଦ୍ର ମାନୁନଥିବା ଏ ବାବୁ ଏବେ ହରଡ଼ଘଣାରେ। ଜାଣିଛନ୍ତି କି ଏ ବାବୁ ଜଣଙ୍କ କିଏ? ଏ ବାବୁ ହେଉଛନ୍ତି ଭଦ୍ରକ ଜିଲ୍ଲାର ସର୍ବଶିକ୍ଷା ଅଭିଯାନ କାର୍ଯ୍ୟାଳୟର ଟେକ୍ନିକାଲ କନ୍ସଲଟାଣ୍ଟ ବୈଲୋଚନ ପୁହାଣ। ବୈଲୋଚନ ନିଜ ଆୟଠାରୁ ଢେର ଅଧିକ ପରିମାଣର ସମ୍ପତ୍ତି ଠୁଳ କରିଥିବାର ଅଭିଯୋଗ ପାଇବା ପରେ ଭିଜିଲାନ୍ସ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଅର୍ଥାତ୍ ଦୁର୍ନୀତିର ଚରମ ସୀମା ଉଲ୍ଲଂଘନ କରିଥାଇ ପାରନ୍ତି ଏହି ବାବୁ। ଯଦି ବାବୁ ସର୍ବଶିକ୍ଷା ଅଭିଯାନ ଅଫିସରେ କାର୍ଯ୍ୟ କରୁଛନ୍ତି ତାହେଲେ ବାବୁ ଆମର ଚାହୁଁନାହାନ୍ତି ଆମ ଭଦ୍ରକର ପିଲାମାନେ ପାଠ ପଢ଼ି ଆଗକୁ ଯାଆନ୍ତୁ। ବାବୁ ଆମର ଭଦ୍ରକ ପିଲାଙ୍କର ଭବିଷ୍ୟତ ସହ ଖେଳ ଖେଳୁଛନ୍ତି। ଏ ବାବୁଙ୍କର ଟଙ୍କା ପ୍ରତି ଲୋଭ ଆଉ କ୍ଷମତା ଅହଙ୍କାର ଆଗରେ ଦେଶର ଉନ୍ନତି କିଛି ନୁହେଁ। ଯଦି ଏପରି ହୋଇନଥାନ୍ତା କ'ଣ ଏହି ବାବୁ ପ୍ରାଥମିକ ଶିକ୍ଷା ପାଇଁ ଖର୍ଚ୍ଚ ହେଉଥିବା ଟଙ୍କା ଉପରେ ଏମିତି ନଜର ପକାଇଥାନ୍ତେ? କିନ୍ତୁ ଭିଜିଲାନ୍ସ ଜାଲରୁ ଖସିବା ବି ସହଜ ହେବନି, କାରଣ ଅଭିଯୋଗ ଫର୍ଦ୍ଦ ବହୁତ ଲମ୍ବା। ସେଥିପାଇଁ ତ ଭଦ୍ରକ ଭିଜିଲାନ୍ସ ବାଲେଶ୍ୱର ଭିଜିଲାନ୍ସର ପାଞ୍ଚଟି ଟିମ୍ ଚଢ଼ାଉରେ ସାମିଲ ହୋଇଛନ୍ତି। ଭିଜିଲାନ୍ସ ଏକକାଳୀନ ପାଞ୍ଚଟି ସ୍ଥାନରେ ଚଢ଼ାଉ କରିଛି। ଭଦ୍ରକ ସହରରେ ଥିବା ତାଙ୍କ ଘର, ଚରମ୍ପାସ୍ଥିତ ପୈତୃକ ଘର, ଶ୍ୱଶୁର ଘର ଓ ଅଫିସରେ ବି ହୋଇଛି ଚଢ଼ାଉ। ଚଢ଼ାଉ ବେଳେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଯାଞ୍ଚ କରିବାରେ ବ୍ୟସ୍ତ ରହିଛି ଭିଜିଲାନ୍ସ। ଏବେ ଆଗକୁ ଦେଖିବାକୁ ବାକି ରହିଲା ଏହି ଚଢ଼ାଉ ପ୍ରକୃତରେ କିଛି ଦୁର୍ନୀତିକୁ ରୋକିବାରେ ସକ୍ଷମ ହେବ, ନା ଟାର୍ଗେଟ୍ ପୂରଣ କାର୍ଯ୍ୟରେ ସୀମିତ ରହିଯିବ ଏ ଚଢ଼ାଉ, ନା ଗଳା ବାଟ ଦେଇ ଗଡ଼ାଇ ଗଡ଼ାଇ ଖସିଯିବାରେ ସକ୍ଷମ ହୋଇଯିବେ ଏହି ବାବୁ। ବ୍ୟୁରୋ ରିପୋର୍ଟ, ଲୋକଶକ୍ତି।